ଆମର ଯେଉଁ କମିଟି କାଲି ଦିନ ସାରା ବସିଥିଲେ ସେମାନେ ପ୍ରାର୍ଥୀ ଚୟନ କରିକି 4-5ଟି ନାଁ ଦେଇଛନ୍ତି ଏବଂ ସେ ନାଁ ସବୁ କେନ୍ଦ୍ରକୁ ପଠାଯାଇଛି ଏବଂ ଆମେ ଆଶା କରୁଛୁ ଆଜି କେନ୍ଦ୍ରରୁ ସମ୍ମତି ଆସିବ ବୋଲି କାହାକୁ ସେ କରାଯିବ ସମିତିଙ୍କ ବାୟୋଡାଟା ଦେଇ ସମିତିଙ୍କ ଇତିହାସ କହି ମୁଁ ପଠାଇଛୁ ଯେଉଁମାନଙ୍କୁ ଉପଯୁକ୍ତ ବୋଲି ଆମ କମିଟି ଚିନ୍ତା କରିଥିଲେ ବିଚାର କରିଥିଲେ ସେସବୁ ଯାଇଛି 5ଟି ନାଁ ମଧ୍ୟ ଯାଇଛି କ୍ୟାମ୍ପେନିଂ ଜୋରଦାର ଆମେ କରିନାହୁଁ ପ୍ରାର୍ଥୀ ଚୟନ ପରେ ପରେ କରିବୁ ବୋଲି ନିଷ୍ପତ୍ତି କରିଛୁ ତାପରେ ମଝିରେ ପୂଜାଟା ପଡ଼ିଯାଉଛି କେନ୍ଦ୍ରୀୟ ନେତା ତ ପ୍ରଥମେ ଆମର ଯିଏ ଜେନେରାଲ ସେକ୍ରେଟାରୀ ଜିତେନ୍ଦ୍ର ସିଂ ଆସିବେ ସିଏ ହୁଏତ ଫାର୍ଷ୍ଟ ୱିକ୍ରେ ବିଜେପୁର ଗସ୍ତ କରିପାରନ୍ତି ତାପରେ ଆଉ କିଏ ଆସିବେ ନ ଆସିବେ ନିଷ୍ପତ୍ତି ହେଇନି ଅନୁରୋଧ କରାଯିବ କେନ୍ଦ୍ର ନେତା ନହେଲେ ଛତିଶଗଡ଼ ମନ୍ତ୍ରୀମାନଙ୍କୁ ଅନୁରୋଧ କରାଯିବ କେନ୍ଦ୍ର ନେତାଙ୍କୁ ବି ଅନୁରୋଧ କରାଯିବ କିଏ ଆସିବ ବିଜୟଟା ହଠାତ୍ କିନା ଯେ ଆସିବ ତା ନୁହେଁ କିନ୍ତୁ ବିଜୟର ସୂଚନା ଅଛି ଆମେ ବିଜେପୁର ଜନସାଧାରଣଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଅଛି ସେମାନେ ନିଶ୍ଚିତ ଭାବରେ ସତ୍ୟକୁ ଉପଲବ୍ଧି କରିବେ ଏବଂ ସତ୍ୟକୁ ଉପଲବ୍ଧି କରି ଠିକ୍ ରାସ୍ତାକୁ ଆସିବେ ଯଦି ସତ୍ୟକୁ ଉପଲବ୍ଧି କରିବା ଡେରି ହେବ ତାହେଲେ ବିଜୟ ଆସିବା ଡେରି ହେବ କିନ୍ତୁ ମୋର ବିଶ୍ୱାସ ସେମାନେ ବିଜେପୁରବାସୀ ସତ୍ୟକୁ ଉପଲବ୍ଧି କରିବେ ସେ ବହୁବାର ପ୍ରତାରିତ ହେଲେଣି ସେ ପ୍ରତାରିତ ଫଳରେ ତାଙ୍କ ମନ ଭିତରେ ଯଦି ପ୍ରତିକ୍ରିୟା ଥିବ ଏବଂ ସତ୍ୟର ଅନୁସନ୍ଧାନ କରୁଥିବେ ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ବିଜେପୁରବାସୀଙ୍କ ପ୍ରତି ସେ ଠିକ୍ ବିଚାର କରିବେ